ଆମର ରୋଗୀ ଶିକ୍ଷା ସିରିଜକୁ ସ୍ୱାଗତ। ଆଜି ଆମେ ପ୍ରଜନନ ଇମ୍ୟୁନୋଲୋଜି ନାମକ ଏକ ଉଲ୍ଲେଖନୀୟ ଅଧ୍ୟୟନ କ୍ଷେତ୍ର ବିଷୟରେ ଆଲୋଚନା କରିବୁ ଏବଂ ଏହା କିପରି ଆଇଭିଏଫ୍ ମାଧ୍ୟମରେ ଗର୍ଭଧାରଣ ହାସଲ କରିବାର ସମ୍ଭାବନାକୁ ଉନ୍ନତ କରିପାରିବ ଜାଣିବା। ଗର୍ଭଧାରଣ କରିବାକୁ ଚେଷ୍ଟା କରିବା ସମୟରେ ଅନେକ ଦମ୍ପତି ଆହ୍ୱାନର ସମ୍ମୁଖୀନ ହୁଅନ୍ତି ଏବଂ ବେଳେବେଳେ ରୋଗ ପ୍ରତିରୋଧକ ଶକ୍ତି ପ୍ରଜନନ ସମସ୍ୟାରେ ଭୂମିକା ଗ୍ରହଣ କରିପାରେ। ପ୍ରଜନନ ଇମ୍ୟୁନୋଲୋଜି ପ୍ରଜନନ ପ୍ରଣାଳୀ କିପରି ପ୍ରଜନନ ସହିତ ଯୋଗାଯୋଗ କରେ ଏବଂ ଆମେ କିପରି ଆଇଭିଏଫ୍ ସଫଳତା ବୃଦ୍ଧି କରିବା ପାଇଁ ଏହାର ଶକ୍ତିକୁ ଉପଯୋଗ କରିପାରିବା, ତାହା ବୁଝିବା ଉପରେ ଧ୍ୟାନ ଦିଅ। ଗର୍ଭାଶୟ ହେଉଛି ଏକ ରୋଗ ପ୍ରତିରୋଧକ ଶକ୍ତି ସମ୍ପନ୍ନ ଅଙ୍ଗ। ଏହା ଅନୁପ୍ରବେଶକାରୀଙ୍କୁ ସହ୍ୟ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ରୋଗ ପ୍ରତିରୋଧକ ଶକ୍ତି କିପରି କାର୍ଯ୍ୟ କରେ ତାହାର ନୀତିର ବିପରୀତ: ନିଜକୁ ସହ୍ୟ କରିବା ଏବଂ ଅନ୍ୟମାନଙ୍କୁ ପ୍ରତ୍ୟାଖ୍ୟାନ କରିବା। ସେଥିପାଇଁ ଗର୍ଭାବସ୍ଥାକୁ ଏକ ଅସ୍ଥାୟୀ ରୋଗ ପ୍ରତିରୋଧକ ଅବସ୍ଥା ଭାବରେ ବ୍ୟାଖ୍ୟା କରାଯାଏ। ସରଳ ଭାଷାରେ କହିବାକୁ ଗଲେ, ରୋଗ ପ୍ରତିରୋଧକ ଶକ୍ତି ହେଉଛି ଶରୀରର ପ୍ରତିରକ୍ଷା ପ୍ରଣାଳୀ, ଯାହା ଆମକୁ ସଂକ୍ରମଣ ଓ ରୋଗରୁ ରକ୍ଷା କରିଥାଏ। ତେବେ ପ୍ରଜନନ କ୍ଷମତା କ୍ଷେତ୍ରରେ ବିକାଶଶୀଳ ଭ୍ରୂଣକୁ ନିଜେ ଭାବେ ଚିହ୍ନିବା ଓ ଗ୍ରହଣ କରିବା ଦରକାର ଏବଂ ଏହାକୁ ଆକ୍ରମଣ କରିବା ଆବଶ୍ୟକ ନୁହେଁ। ଯଦି ଏହି ସନ୍ତୁଳନ ବାଧାପ୍ରାପ୍ତ ହୁଏ, ତେବେ ଏହା ରୋଗ ପ୍ରତିରୋଧକ ଶକ୍ତି ସମ୍ବନ୍ଧୀୟ ପ୍ରଜନନ ସମସ୍ୟା ସୃଷ୍ଟି କରିପାରେ। ଇମ୍ୟୁନୋଲୋଜିକ୍ ବିଶୃଙ୍ଖଳା ଗର୍ଭାବସ୍ଥାର ପ୍ରତିରୋପଣ ଏବଂ ବିକାଶକୁ ପ୍ରଭାବିତ କରିପାରେ, ଯାହା ପ୍ରଜନନ ଔଷଧରେ ଦୁଇଟି ସବୁଠାରୁ ଚିନ୍ତାଜନକ ରୋଗର କାରଣ ହୋଇପାରେ। ବାରମ୍ବାର ପ୍ରତିରୋପଣ ବିଫଳତା, ଅନେକ ସୁସ୍ଥ ଭ୍ରୂଣ ସ୍ଥାନାନ୍ତର ପରେ ଗର୍ଭଧାରଣର ଅନୁପସ୍ଥିତି ଭାବରେ ବ୍ୟାଖ୍ୟା କରାଯାଏ ଏବଂ ବାରମ୍ବାର ଗର୍ଭଧାରଣ କ୍ଷତି, ଦୁଇ କିମ୍ବା ଅଧିକ ଗର୍ଭପାତ ହୋଇଥିବା ଭାବରେ ବ୍ୟାଖ୍ୟା କରାଯାଏ। ବିଭିନ୍ନ କାରଣ ଏହି ସୂକ୍ଷ୍ମ ସନ୍ତୁଳନକୁ ବ୍ୟାହତ କରିପାରେ, ଯେପରିକି ରୋଗ ପ୍ରତିରୋଧକ କୋଷ ଭୁଲବଶତଃ ଭ୍ରୂଣକୁ ଟାର୍ଗେଟ କରିଥାଏ, ଅତ୍ୟଧିକ ସକ୍ରିୟ ରୋଗ ପ୍ରତିରୋଧକ ପ୍ରତିକ୍ରିୟା କିମ୍ବା ପ୍ରତିରୋପଣରେ ବାଧା ସୃଷ୍ଟି କରୁଥିବା କେତେକ ଆଣ୍ଟିବଡିର ଉପସ୍ଥିତି, ଯାହା ରୋଗ ପ୍ରତିରୋଧକ ସମ୍ବନ୍ଧୀୟ ପ୍ରଜନନ ସମସ୍ୟା ସୃଷ୍ଟି କରିଥାଏ। ଏଣ୍ଡୋମେଟ୍ରିଓସିସ୍, ବାରମ୍ବାର ଗର୍ଭପାତ, ପ୍ରତିରୋପଣ ବିଫଳତା ଏବଂ ଅସ୍ପଷ୍ଟ ବନ୍ଧ୍ୟାପଣ ଭଳି ପରିସ୍ଥିତି ରୋଗ ପ୍ରତିରୋଧକ ପ୍ରଣାଳୀର ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ହୋଇପାରେ। କିନ୍ତୁ ଆଶା ରହିଛି। ପ୍ରଜନନ ଇମ୍ୟୁନୋଲୋଜି ଏହି ରୋଗ ପ୍ରତିରୋଧକ ସମ୍ବନ୍ଧୀୟ ରୋଗର ସମାଧାନ କରିବା ଏବଂ ସଫଳ ଆଇଭିଏଫ୍ର ସମ୍ଭାବନାକୁ ଉନ୍ନତ କରିବା ପାଇଁ ଚିକିତ୍ସା ପ୍ରଦାନ କରେ। ରୋଗ ପ୍ରତିରୋଧକ ଶକ୍ତି ସମ୍ବନ୍ଧୀୟ କାରକ ଆପଣଙ୍କ ପ୍ରଜନନ କ୍ଷମତାକୁ ପ୍ରଭାବିତ କରୁଛି କି ନାହିଁ, ତାହା ନିର୍ଣ୍ଣୟ କରିବାକୁ ଆମେ ସ୍ୱତନ୍ତ୍ର ପରୀକ୍ଷା କରିଥାଉ। ଏହି ପରୀକ୍ଷଣଗୁଡ଼ିକ ଆମକୁ ନିର୍ଦ୍ଦିଷ୍ଟ ଇମ୍ୟୁନୋଲୋଜିକାଲ ମାର୍କର ଏବଂ ରୋଗ ପ୍ରତିରୋଧକ କୋଷ ଚିହ୍ନଟ କରିବାରେ ସାହାଯ୍ୟ କରେ, ଯାହା ଆପଣଙ୍କ ଗର୍ଭବତୀ ହେବାର ସମ୍ଭାବନାକୁ ପ୍ରଭାବିତ କରିପାରେ। ଥରେ ଆମର ରୋଗ ପ୍ରତିରୋଧକ ପ୍ରୋଫାଇଲ ବିଷୟରେ ସ୍ପଷ୍ଟ ଭାବରେ ବୁଝିବା ପରେ, ଆମେ କୌଣସି ରୋଗ ପ୍ରତିରୋଧକ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଏକ ଚିକିତ୍ସା ଯୋଜନା ପ୍ରସ୍ତୁତ କରିପାରିବା। ରୋଗ ପ୍ରତିରୋଧକ ଶକ୍ତିକୁ ନିୟନ୍ତ୍ରଣ କରିବା ଏବଂ ସଫଳ ଆଇଭିଏଫ୍ର ସମ୍ଭାବନାକୁ ଉନ୍ନତ କରିବା ପାଇଁ ବିଭିନ୍ନ ଚିକିତ୍ସା ବିକଳ୍ପ ଉପଲବ୍ଧ ଅଛି। ଏଥିରେ ଇମ୍ୟୁନ୍ ମଡ୍ୟୁଲେଟିଂ ଔଷଧ, ଯେପରିକି ଷ୍ଟିରଏଡ୍ କିମ୍ବା ଇଣ୍ଟ୍ରାଫିଲିଡ୍ ଥେରାପି, ଏପରିକି ଇମ୍ୟୁନୋଗ୍ଲୋବ୍ୟୁଲିନ୍ ଇନଫ୍ୟୁଜନ୍ ଅନ୍ତର୍ଭୁକ୍ତ ହୋଇପାରେ। ଏହି ଚିକିତ୍ସାର ଲକ୍ଷ୍ୟ ହେଉଛି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ନିୟନ୍ତ୍ରଣ କରିବା, ପ୍ରତିରୋପଣ ଏବଂ ଗର୍ଭଧାରଣ ପାଇଁ ଅଧିକ ଅନୁକୂଳ ପରିବେଶ ସୃଷ୍ଟି କରିବା। କେତେକ କ୍ଷେତ୍ରରେ ଇମ୍ୟୁନୋଗ୍ଲୋବ୍ୟୁଲିନ୍ ଇନଫ୍ୟୁଜନ୍ ଦ୍ୱାରା ରୋଗ ପ୍ରତିରୋଧକ ସମ୍ବନ୍ଧୀୟ ରୋଗର ଚିକିତ୍ସା କରାଯାଇପାରେ। ଏହି ଇନଫ୍ୟୁଜନ୍ ବିଶେଷ ଆଣ୍ଟିବଡି ପ୍ରଦାନ କରିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ସଫଳ ପ୍ରତିରୋପଣର ସମ୍ଭାବନାକୁ ଉନ୍ନତ କରେ। ଆପଣଙ୍କ ରୋଗ ନିର୍ଣ୍ଣୟ ଉପରେ ନିର୍ଭର କରି ଆମେ ଷ୍ଟିରଏଡ୍ କିମ୍ବା ଇଣ୍ଟ୍ରାଲିପିଡ୍ ଥେରାପି ପରି ରୋଗ ପ୍ରତିରୋଧକ ମଡ୍ୟୁଲେଟିଂ ଔଷଧ ସୁପାରିଶ କରିପାରିବା। ଏହି ଔଷଧଗୁଡ଼ିକ ରୋଗ ପ୍ରତିରୋଧକ ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ପ୍ରତିରୋପଣ ଏବଂ ଗର୍ଭଧାରଣ ପାଇଁ ଅଧିକ ଅନୁକୂଳ ପରିବେଶ ସୃଷ୍ଟି କରେ। ଏହା ମନେ ରଖିବା ଜରୁରୀ ଯେ ପ୍ରତ୍ୟେକ ଦମ୍ପତିଙ୍କ ଯାତ୍ରା ଅନନ୍ୟ ଏବଂ ପ୍ରଜନନ ଇମ୍ୟୁନୋଲୋଜି କେବଳ ପଜଲ୍ର ଏକ ଅଂଶ। ଆମର ଉତ୍ସର୍ଗିତ ବିଶେଷଜ୍ଞ ଦଳ ସମଗ୍ର ପ୍ରକ୍ରିୟାରେ ବ୍ୟକ୍ତିଗତ ଯତ୍ନ ଏବଂ ସମର୍ଥନ ପ୍ରଦାନ କରିବାକୁ ଆପଣଙ୍କ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବେ। ତେଣୁ ଯଦି ଆପଣ ଅତୀତରେ ଗର୍ଭଧାରଣ କରିବାକୁ ସଂଘର୍ଷ କରୁଛନ୍ତି କିମ୍ବା ଆଇଭିଏଫ୍ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି, ପ୍ରଜନନ ଇମ୍ୟୁନୋଲୋଜିର ସମ୍ଭାବନା ଅନୁସନ୍ଧାନ କରିବାକୁ ବିଚାର କରନ୍ତୁ। ଆମର କ୍ଲିନିକ୍ ଏଠାରେ ଆପଣଙ୍କୁ ରୋଗ ପ୍ରତିରୋଧକ ସମ୍ବନ୍ଧୀୟ ଯେକୌଣସି ପ୍ରଜନନ ସମସ୍ୟାକୁ ବୁଝିବା ଏବଂ ଦୂର କରିବାରେ ସାହାଯ୍ୟ କରିବା ପାଇଁ ଅଛି। ଆଜି ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ପିତାମାତାଙ୍କ ସ୍ୱପ୍ନ ପୂରଣ କରିବା ଦିଗରେ ପ୍ରଥମ ପଦକ୍ଷେପ ନିଅନ୍ତୁ। ମନେ ରଖନ୍ତୁ, ସବୁବେଳେ ଆଶା ରହିଥାଏ।